ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ସଂକ୍ରାନ୍ତି ଆଉ ଏଇଟା ହେଉଛି ଆମ ଗାଁ କପିଳେଶ୍ୱର ମନ୍ଦିର। ଏଇଠି ଆସି ଆମ ଗାଁର ସବୁ ଭକ୍ତ ଆସନ୍ତି ଆଉ ତା ପାଖରେ ଅଛି ସ୍କୁଲ। ଏଇଠି ମୁଁ ଛୁଆଦିନେ ପଢ଼ୁଥିଲି। ଏଇଟା ଆମର ଗୋଟେ ରୋଡ଼, ଯେଉଁଟା ଆଗରୁ ଖୋର୍ଦ୍ଧା ମାର୍କେଟକୁ, ପୁରୀକୁ ଏପଟେ ଲୋକମାନେ ଯାଉଥିଲେ। ବର୍ତ୍ତମାନ ସେପଟେ ଆମର ଗୋଟେ ନୂଆ ରୋଡ଼ ତିଆରି ହେଇଯାଇଛି, ତ ଏପଟେ ବହୁତ କମ୍ ଗାଡ଼ି ଯିବା ଆସିବା କରୁଛି। ଆଜି ଆମର ସଂକ୍ରାନ୍ତିରେ ସ୍ପେଶାଲ ଘାଣ୍ଟ ଗୋଟେ ହେବ। ସେଥିପାଇଁ ପରିବା ସବୁ କଟା ହେଇକି ରଖା ହେଇଛି। ଦେନ୍ ଶାଗ ହେବ, ଶାଗ ମୁଗ ହେବ। ଏଠି ମୋ ବୋଉ ବସିକିରି ଚୁଲିରେ ମୁଗ ଡାଲି ଭାଜୁଛି। ଏଠି ମୋ ଝିଅକୁ କହିଲି ଟେବୁଲ୍ ଲେଖିବା ପାଇଁ, କିନ୍ତୁ ସେ କହିଲା, "ମାମା, ମୁଁ ଟିକେ ଓଡ଼ିଆ ହ୍ୟାଣ୍ଡ ରାଇଟିଂ ଲେଖିବି।" ହେଲେ ଏଠି ନ ଲେଖିକିରି ବସିକିରି ମୋତେ ଅନେଇଛି। କ'ଣ, ହ୍ୟାଣ୍ଡ ରାଇଟିଂ ଲେଖା ହେବନି? ହୁଁ, ଲେଖିବ କି ନାଇଁ? ନାନୁ, ତୋର କାଲି ସ୍କୁଲ ଖୋଲିବ, ଜାଣିଛୁ ତ? ଆମ ଘର ଟିକେ ସଜଡ଼ା ସଜଡ଼ି ହେଇନି। ସବୁ ଏ ପୂଜା ପୂଜି ଇଏ ସବୁ କୁଣିଆ ଫୁଣିଆ ଆସିଥିଲେ, ତ ଆମ ଘରଟା ଏମିତି ହେଇକି ରହିଯାଇଛି। ତ କିଛି କହି ଖରାପ ଭାବିବେନି। ପଛରେ ଟାଇମ୍ ପାଇଲେ ସବୁ ସଜଡ଼ା ସଜଡ଼ି ହେବ। ଆଉ କ'ଣ ସେ ଗୋଟେ କହୁଛି? ହଉ, ତୁ ପଢ଼େ, ମୁଁ ତୋତେ ପଢ଼େଇ ଦେବି। ଏବେ ଫିଲହାଲ ଯେତିକି ଅଛି ଲେଖେ। ଆଗ ହ୍ୟାଣ୍ଡ ରାଇଟିଂଟା କମ୍ପ୍ଲିଟ୍ କରେ, ତାପରେ ଆମେ ଟେବୁଲ୍ ଲେଖିବା। ଟେବୁଲ୍ ଯେତିକି ଯାଏଁ ଆସିଛି ଲେଖିବୁ, ତାପରେ ମୁଁ ତୋତେ ପଢ଼େଇବି। ହଁ, ଠିକ୍ ଅଛି, ସେଇଟା ଲେଖିବୁ। କ'ଣ କହିଲୁ? ଖାଇବି। ମିକ୍ସ ଘାଣ୍ଟ ପାଇଁ ବର୍ତ୍ତମାନ ମସଲା ପ୍ରିପାରେସନ୍ ଚାଲିଛି। କ'ଣ କ'ଣ ଏଥିରେ ପଡ଼ିଛି? କାଜୁ, ଜିରା, ଟମାଟୋ। ଆଉ ଏଇଟା ମୋ ଭାଉଜ ହିଁ କରେ, କାରଣ ସିଏ ଏଥିରେ ସ୍ପେଶାଲିଷ୍ଟ। ମୋତେ ଏତେ ଜଣା ନାହିଁ। ମୁଁ କରେ ଯେ ସେ ଏତେ ବାଗ ହୁଏନି, ବଟ୍ ସିଏ ଭଲ କରେ। ତାର ବହୁତ ପେସେନ୍ସ। ପରିବା ପତ୍ର ଛାଣି ଛୁଣି ତାକୁ ମିକ୍ସ ଗୁଡ଼ା ଗୋଟେ ଭୋଜି ମାର୍କା ସେ କରିବ। ଆଉ ତରକାରୀ ପ୍ରିପାରେସନ୍ ହେଇସାରିଲା ପରେ ମୁଁ ଦେଖେଇବି କେମିତି ହେଇଛି। ବର୍ତ୍ତମାନ ସେ ରେଡ଼ି କରୁଛି। ଆଉ ଏଇଟା ହେଉଛି ଆମ ଡାଇନିଂ ହଲ୍। ଏଇଟା ଆମ ଘରର ଏମିତି ଭିଉ ସବୁ। ଗାଁ ଗହଳି ଘରମାନଙ୍କରେ ଏମିତି ହିଁ ଭିଉ ଥାଏ। ସେ ସବୁ ଜିନିଷ କିଏ ଏଠି, କିଏ ସେଠି। ଜିନିଷପତ୍ର ଏଥିପାଇଁ ବେଶୀ ସଜଡ଼ା ହୁଏନି, କାରଣ ଆମ ଘରେ କେଉଁଠି କେଉଁ ଜିନିଷ ଥିବ, ଯଦି ଆଡ଼େ ସିଆଡ଼େ ରଖିଦେଲ, ପୁଣି ସବୁ ଖୋଜାଖୋଜି କରିକି ସେ ଯେମିତି ସେମିତି ଥୋଇଦେବେ। ଏଇଟା ମୋ ଭାଇର ପୁଅ, ବଡି ବିଲ୍ଡିଂ କରିକି ଆଇଲା। ଅନେଇ ଅନେଇ ଯାଉଛି, କିଛି କହୁନି। ଆମ ଘରେ ଜଣେ ଭଡ଼ା ଅଛନ୍ତି। ତାଙ୍କ ଘରକୁ କୁଣିଆମାନେ, ତାଙ୍କ ଘରର କୁଣିଆ ଲୋକ ସବୁ କ'ଣ ପରିବା ପତ୍ର ଆଣିଥିଲେ। ସିଏ ଆମକୁ ଗୋଟେ କଖାରୁ ଦେଇଛନ୍ତି। କଖାରୁଟା ପରେ କିଛି ତରକାରୀ ଲାଗିଯିବ। ଆଉ ଏଇଟା ହେଉଛି ଆମ ଅଗଣା। ଆମ ଅଗଣାରେ ଅନ୍ନପୂର୍ଣ୍ଣା ପତ୍ର ଗଛ ହେଇଛି। ଆଉ ମୋ ଝିଅ ପାଠଶାଠ ନ ପଢ଼ିକି ଆସି ବୁଲିଲାଣି ଏଠି। ମୋ ବୋହୂ ସେଠି ବସିକି ଚୁଡ଼ା ଭାଜୁଛି। ଗୋଟେ ଭାରି ଭାଜି ସାରିଲାଣି, ଫେରେ ଆଉ ଗୋଟେ ଭାରି ଭାଜୁଛି। ଆଉ ଆମ ଘରେ ସେ ଯିଏ ଭଡ଼ା ଅଛନ୍ତି, ସେ ସେଠି ଅନଉଛନ୍ତି। ଏଇଟା ଆମ ବାରି। ଆଉ କେତେ ଏପଟେ ଆମର ସବୁ ଭଡ଼ା ରହୁଛନ୍ତି। ଏଇଟା ଆମ ଘରେ ଗୋଟେ ସେଲ୍ଫ ଅଛି, ସେଥିରେ ବାବା ବୋଉଙ୍କ ଫଟୋ ସେଇଠି ଥୁଆ ହେଇଛି କଣରେ ବାବା ବୋଉଙ୍କର। ଭାବି କିଛି ମସଲା ପ୍ରିପାରେସନ୍ କଲାଣି। ଆଉ ଏଇଟା ଆମର ବେଡ଼ରୁମ୍। ଏଠି ବାବା ବୋଉ ଶୁଅନ୍ତି। ଆଉ ବାକି କିଛି ଖାଇବାଟା ଏବେ ଦେଖିବା ପ୍ରିପାରେସନ୍ ଘାଣ୍ଟ ହେଲା ତରକାରୀ ପରେ କେମିତି ମୁଁ ସେ ଆପଣମାନଙ୍କୁ ରେଡ଼ି ଦେଖେଇବି କରୁଛି। ଘାଣ୍ଟଟା ସେ କେମିତି ବନେଇଥିଲା। ଓକେ, ରହୁଛି, ବାଏ ବାଏ। ବହୁତ ଗରମ ହେଉଛି ଆଜି। ଏବେ ସବୁ ପରିବା ଆମର ଛଣା ହେଇକି ରଖା ହେଇଯାଇଛି। ଘାଣ୍ଟରେ ଯେତେ ପ୍ରକାର ଆମର ପରିବା ମିକ୍ସ ପଡ଼େ ଭେଜ୍ ପାଇଁ ସବୁ ପରିବା ଛଣାଛଣି ସବୁ ଭଜା କରିକି ସେ ହେଇକି ରଖା ରଖିଦେଇଛି। ହେଇଗଲା। ଦେନ୍ ଏପଟେ ଏବେ ଡେକ୍ଚିରେ ଡେକ୍ଚିରେ ତେଲ ତେଲ ପଡ଼ିକି ମସଲା ପଡ଼ି ଏପଟେ କଷା ମସଲା ଷ୍ଟାର୍ଟ କଷା ହେଇଗଲାଣି। ଚାଲିଛି। ତାପରେ ଆଉ ସବୁ ସେପଟେ ପ୍ରକାର ପରିବା ରଖା ହେଲା। ପନିର କଟା ପନିର ଛଣା ହେଇଯାଇଛି, ହେବ, ପନିର କାରଣ ଏବେ ଛଣା ପିଲାଙ୍କୁ ହେବ। ବିନା ପନିର ଘାଣ୍ଟ ସେ ଖାଇବେନି। ଏପଟେ ଆଇଟମ୍ ରେଡ଼ି। ଭାତ ମିକ୍ସ, ଏପଟେ ଭାତ ହେଇଯାଇଛି। ତା ମିକ୍ସ ସବଜିଟା ସେ ଯେଉଁ ବନେଇଥିଲା, ତା ଲୁକ୍ସଟା ବି ବହୁତ ବଢ଼ିଆ ଦେଖାଯାଉଛି। ଆଉ ଏପଟେ ଶାଗ ମୁଗ ହେଇଛି। ଏଇ ଆଇଟମ୍ଟା ମୁଁ ବନେଇଛି। ଆଣ୍ଡ ଡାଲି, ଏସବୁ। ଭାତ ଆଉ ଡାଲିଟା ବୋଉ ଆମର ଚୁଲିରେ ବନେଇ ଦିଏ, ବାକି ଆଇଟମ୍ ଗ୍ୟାସ୍ରେ। ଏବେ ବାବାଙ୍କ ପାଇଁ ଖାଇବା ବଢ଼ା ହେଇଗଲା। କମଳା, ଭାତ, ଏଠି ଗୁଆ ଘିଅ ପଡ଼ିଛି, ଆଣ୍ଡ ମିକ୍ସ ମିକ୍ସ ଭେଜ୍, ଡାଲି, ଶାଗ ରେଡ଼ି କରି ଥୁଆ ହେଇଯାଇଛି। ଏବେ ଲେମ୍ବୁଟା ବାବା ଭାତରେ ଚୁପୁଡ଼ିବେ। ଗରମ ଗରମ ଅରୁଆ ଭାତରେ ଘିଅ ଲେମ୍ବୁ ଚୁପୁଡ଼ିଲେ ତାର ଯେଉଁ ବାସ୍ନା, ସେଇଥିରେ ଭୋକ ଆହୁରି ବଢ଼ିଯାଏ। ବହୁତ ଟେଷ୍ଟି ଲାଗେ। ଏବେ ତ ସବୁବେଳେ ସାଧା ହିଁ ଚାଲିବ। ଏପଟେ ଦେଖନ୍ତୁ, ପୁରା ଖାଇବା ଏଇଭଳି ଲୁକ୍ସ ଦେଖାଯାଉଛି। ଆଜି ଆପଣମାନଙ୍କ ଘରେ ସବୁ କେମିତି କ'ଣ ବନା ହେଇଥିବ, କମେଣ୍ଟସରେ କହିବେ। ଆଉ ମୋ ଝିଅ ଆସିଗଲା ବକ୍ ବକ୍ ହେବାକୁ। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦେବେ।